ମାନେ ଯେଉଁମାନଙ୍କର ଦୁଇ ଚାରିଟା ଫିଲ୍ମ କି ଚାରିଟା ଛଅଟା ଫିଲ୍ମ ହେଇଗଲେ ସିଏ ଗୋଟେ ଜଜ୍ର ହେଇଯାଉ, ଜଜ୍ ହେବାକୁ ହେଲେ ସେଭଳିଆ ଦକ୍ଷତା ଥିବା ଦରକାର। ସିଏ ରିୟା ହୁଅନ୍ତୁ କି ଆଉ ଅନ୍ୟ ଯେକୌଣସି ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ମାନେ ଯେତେବେଳେ ତାଙ୍କ ଘରେ ସୋସିଆଲ ୱାର୍କ ପାଇଁ ଜଣେ ଲୋକକୁ ରଖୁଛନ୍ତି, ସେ ନାବାଳକ ହଉ କି ସାବାଳକ ହଉ, ସେମାନଙ୍କ ପ୍ରତି କୁଶା ମାନେ ଅତି କଠୋର ମନୋଭାବ ପୋଷଣ କରିବାଟା ଅନୁଚିତ। ବର୍ତ୍ତମାନ ସୋସାଇଟିରେ ସେମାନେ ଯେତେବେଳେ ତାଙ୍କୁ ଲୋକ ଆଇକନ ହିସାବରେ ଗ୍ରହଣ କରୁଛନ୍ତି, ସେମାନେ ଯଦି ଏହି ପ୍ରକାରେ କାହାକୁ ଚେଙ୍କ ଦେବା, କାହା ମଦ ବୋତଲ ଆଣିକି ତାକୁ ପିଟିବା ତା ମୁଣ୍ଡ ଉପରେ ଏହି ପ୍ରକାର କରିବେ, ଏଇଟା ହେଉଛି ଅସାମାଜିକ ଲୋକଙ୍କର ମାନେ କଥା। ଆଉ ଯେତେ ସାମାଜିକ ଭିତ୍ତିଭୂମିରେ ଯେଉଁମାନଙ୍କର ସ୍ଥିତି ଅଛି, ସେମାନେ ଯଦି ଏହି ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ, ସେ ନିଶ୍ଚିତ ଭାବେ କୋର୍ଟର ସମ୍ମୁଖୀନ ହେବେ, ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ, ଜଜ୍ ମାନେ ସେ ଯେଉଁ ଜଜ୍ ହେଉଛନ୍ତି, ୟାଙ୍କୁ ବି ଯେଉଁ ସଂସ୍ଥା ବି ଜଜ୍ କରୁଛି, ସେମାନଙ୍କର ଜଜ୍ମେଣ୍ଟ ମଧ୍ୟ ଠିକ୍ ନାହିଁ, ଯାହାଫଳରେ କି ଏଇଟା ଗ୍ଲାମର ଦୁନିଆରେ ମାନେ ଯେଉଁମାନଙ୍କର ଦୁଇ ଚାରିଟା ଫିଲ୍ମ କି ଚାରିଟା ଛଅଟା ଫିଲ୍ମ ହେଇଗଲେ ସିଏ ଗୋଟେ ଜଜ୍ର ହେଇଯାଉ, ଜଜ୍ ହେବାକୁ ହେଲେ ସେଭଳିଆ ଦକ୍ଷତା ଥିବା ଦରକାର। ଆଉ ଯେଉଁମାନେ ଘରେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ଏଠି ଆଜି ସାମାଜିକର ଚେତନାର ବାର୍ତ୍ତା ଦେବା ପାଇଁ ଜୁରି ହେଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଗ୍ରହଣୀୟ ନୁହେଁ। ସିଏ ରିୟା ହୁଅନ୍ତୁ କି ଆଉ ଅନ୍ୟ ଯେକୌଣସି ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ମାନେ ଯେତେବେଳେ ତାଙ୍କ ଘରେ ସୋସିଆଲ ୱାର୍କ ପାଇଁ ଜଣେ ଲୋକକୁ ରଖୁଛନ୍ତି, ସେ ନାବାଳକ ହଉ କି ସାବାଳକ ହଉ, ସେମାନଙ୍କ ପ୍ରତି କୁଶା ମାନେ ଅତି କଠୋର ମନୋଭାବ ପୋଷଣ କରିବାଟା ଅନୁଚିତ। ବର୍ତ୍ତମାନ ସୋସାଇଟିରେ ସେମାନେ ଯେତେବେଳେ ତାଙ୍କୁ ଲୋକ ଆଇକନ ହିସାବରେ ଗ୍ରହଣ କରୁଛନ୍ତି, ସେମାନେ ଯଦି ଏହି ପ୍ରକାରେ କାହାକୁ ଚେଙ୍କ ଦେବା, କାହା ମଦ ବୋତଲ ଆଣିକି ତାକୁ ପିଟିବା ତା ମୁଣ୍ଡ ଉପରେ ଏହି ପ୍ରକାର କରିବେ, ଏଇଟା ହେଉଛି ଅସାମାଜିକ ଲୋକଙ୍କର ମାନେ କଥା। ଆଉ ଯେତେ ସାମାଜିକ ଭିତ୍ତିଭୂମିରେ ଯେଉଁମାନଙ୍କର ସ୍ଥିତି ଅଛି, ସେମାନେ ଯଦି ଏହି ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ, ସେ ନିଶ୍ଚିତ ଭାବେ କୋର୍ଟର ସମ୍ମୁଖୀନ ହେବେ, ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ, ଜଜ୍ ମାନେ ସେ ଯେଉଁ ଜଜ୍ ହେଉଛନ୍ତି, ୟାଙ୍କୁ ବି ଯେଉଁ ସଂସ୍ଥା ବି ଜଜ୍ କରୁଛି, ସେମାନଙ୍କର ଜଜ୍ମେଣ୍ଟ ମଧ୍ୟ ଠିକ୍ ନାହିଁ, ଯାହାଫଳରେ କି ଏଇଟା ଗ୍ଲାମର ଦୁନିଆରେ ମାନେ ଯେଉଁମାନଙ୍କର ଦୁଇ ଚାରିଟା ଫିଲ୍ମ କି ଚାରିଟା ଛଅଟା ଫିଲ୍ମ ହେଇଗଲେ ସିଏ ଗୋଟେ ଜଜ୍ର ହେଇଯାଉ, ଜଜ୍ ହେବାକୁ ହେଲେ ସେଭଳିଆ ଦକ୍ଷତା ଥିବା ଦରକାର। ଆଉ ଯେଉଁମାନେ ଘରେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ଏଠି ଆଜି ସାମାଜିକର ଚେତନାର ବାର୍ତ୍ତା ଦେବା ପାଇଁ ଜୁରି ହେଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଗ୍ରହଣୀୟ ନୁହେଁ।